ସବୁବେଳେ ଶୌଚ ଅବସ୍ଥାରେ ରହିବି ମୋ ଏବଂ ମୋ ଦେହରେ ବର୍ଷକ ଯାକରେ ଯେତେ ଝାଳ ବୋହିକିରି ମଳ ରହିଥିଲା ସିଏ ସବୁ ଅପହରଣ ହେଇଯିବ ଏବଂ ମୋର ତେଜ ବୃଦ୍ଧି ହେବ ରୂପର ସୁନ୍ଦର ଦେଖାଯିବ ଇତ୍ୟାଦି ଇତ୍ୟାଦି ଏଇଭଳି ଯଦି ବିଚାର କରାଯାଏ ତେବେ ଆମେ ବିଚାର କରିବା ବର୍ତ୍ତମାନ ମଙ୍ଗଳାର୍ପଣ ହେଇଗଲା ଯାହା ପ୍ରଥମ କର୍ମ ହେଉଛି ଜଗନ୍ନାଥଙ୍କର ତିନି ବାଡ଼ରେ ତିନି ଜଣ ଭିତରଛୁ ମହାପାତ୍ର ଏପଟେ ଆପଣଙ୍କର ଆଉ ଭିତରଛୁ ମହାପାତ୍ର ତଳିଛୁ ମହାପାତ୍ର ଏବଂ ପୁଷ୍ପାଳକ ଏମାନଙ୍କ ଦ୍ୱାରା ବର୍ତ୍ତମାନ ମଙ୍ଗଳ ଆଳତୀ ହେଇଗଲେ ଏ ମଙ୍ଗଳ ଆଳତୀ ହେଇଗଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ତାପରେ ହବ କ'ଣ ନା ବଳିତା ଆଳତୀ ହବ ଏବଂ ଏଇ ଯେଉଁ ମଙ୍ଗଳ ଆଳତୀ ହେଲା ଏ ମଙ୍ଗଳ ଆଳତୀ ପାଇଁ ଆପଣମାନେ ଦେଖିବେ ବର୍ତ୍ତମାନ ସରକାର ଆଗରୁ ମଧ୍ୟ ଦେଉଥିଲେ ରାଜା ଗଜପତି ଦେଉଥିଲେ ଅଧବରିଏ ଭୀମସେନ କର୍ପୂର ଲାଗୁଛି ଏ ଭୀମସେନ କର୍ପୂର ଯେଉଁ ଅଧବରିଏ ଲାଗୁଛି ଏ ଭୀମସେନ କର୍ପୂର ପରେ ତାପରେ ଗୋଟେ ପିଷ୍ଟକ ଆଳତୀ ହେବ କିଛି ଚୁନା ରବାଡ଼ିଆ ସେବକ ଚୁନା ଦେବେ ସେ ଚୁନାରେ ଦହି ମିଶିବ ତାହା ଗୋଟେ ପିଠଉ ଗୋଟେ ଥାଳିରେ ତାକୁ ପିଠଉ ଭଳିଆ ଗୋଟେ ପିଠା ଭଳିଆ କରିଦିଆଯିବ ଏବଂ ପିଠା ଭଳିଆ କରିଦିଆ ସରିଲା ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ କ'ଣ ହେବ ନା ସେଥିରେ ଏକୋଇଶଟି ଲାଗିବ ଆଉ କାଠି ସେ ଏକୋଇଶଟି କାଠି ଲାଗିସାରିଲା ପରେ ତା ସେଥିରେ ମଧ୍ୟ ଆଳତୀ କରାଯିବ ଏବଂ ତାକୁ ଯୋଗାଉଛନ୍ତି ଏବେ ଆଉ ରବାଡ଼ିଆ ସେବକ ଚାଉଳ ଯୋଗାଉଥିଲା ବେଳେ ଏବେ ଆଳତୀ ବଳିତା ଗୋପୀନାଥ ସୁଆର ଯୋଗାଉଛନ୍ତି ସେତେବେଳେ ମାଗି ଦିବ୍ୟା ଯୋଗାଉଥିଲେ ବର୍ତ୍ତମାନ ଇଏ ଗୋପୀନାଥ ସୁଆର ଯୋଗାଉଛନ୍ତି ଏବଂ ଦୈନିକ ଶହେ ଟଙ୍କା ନେଉଛନ୍ତି ଆପଣ ଦେଖିଲେ ଇଏ ମଙ୍ଗଳ ଆଳତୀ ଦେଖିଦେଲେ ଏ ହୃଦୟ ଭିତରେ ଯେତେ କଳୁଷ ଯେତେ କାଳିମା ସବୁକିଛି ବିନାଶ ହେଇଯିବ ରୋଗ ଶୋକ ଅମଙ୍ଗଳ ନାଶ ହେଇଯିବ ମଙ୍ଗଳ ଜୀବନର ହେବ ଏଇ ଆଳତୀ ଦର୍ଶନ ପାଇଁ ଆପଣ ଦେଖିବେ ସେତେବେଳେ ଆମେ ପଢ଼ିଲା ବେଳେ ମୋର ମନେ ଅଛି ପ୍ରାୟ ହାତ ଗଣତି କେତେ ଲୋକ ମଙ୍ଗଳ ଆଳତୀ ଦର୍ଶନ କରନ୍ତି କିନ୍ତୁ ବର୍ତ୍ତମାନ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ହଜାର ହଜାର ଲୋକ ଯାଉଛନ୍ତି ଏବଂ ଜାଗା ଟିକେ ଆପଣମାନେ ପାଇବେନି ମନ୍ଦିର ଭିତରେ ଏବଂ ଯେଉଁମାନେ କରିଛନ୍ତି ଆଉ ବାର୍ଷିକ ଦେୟ ଦେଉଛନ୍ତି ସେଇମାନେ କେବଳ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି କିନ୍ତୁ ସେତେବେଳେ ଏତେ ଲୋକ ଯାଉନଥିଲେ ଆମେ ତ ନୂଆ ନୂଆ କିରି ପାଠ ପଢ଼ିବାକୁ ଯାଇଥିଲୁ ତେଣୁ ସକାଳୁ ଗାଧୋଇକିରି ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଯାଉଥିଲୁ ଟିକେ ଦେଖିକି ପଳେଇ ଆସୁଥିଲୁ ସନ୍ଧ୍ୟାବେଳକୁ ଯାଉଥିଲୁ ଟିକେ ଦେଖିକି ଆସୁଥିଲୁ କ'ଣ ମଙ୍ଗଳ ଆଳତୀ କ'ଣ ହେଉଛି ଆମର ଯେତେବେଳେ ଜ୍ଞାନ ଧ୍ୟାନ କିଛି ଏତେ ନଥିଲା ଯଦି ବା ଅଳ୍ପ ଟିକେ ଟିକେ ଥିଲା ଦେଖିଦେଇ ପଳେଇ ଆସିବା କଥା ପାଠପଢ଼ା ପିଲା ଛାତ୍ର ଜୀବନରେ କିନ୍ତୁ ବର୍ତ୍ତମାନ ଦେଖନ୍ତୁ ନା କେଡ଼େ ସୁନ୍ଦର ଭାବରେ ଇଏ ମଙ୍ଗଳ ଆଳତୀ ହେଇଗଲେ ମଙ୍ଗଳ ଆଳତୀ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ପିଷ୍ଟକ ଆଳତୀ ପିଷ୍ଟକ ଆଳତୀ ପରେ ଆପଣଙ୍କର ମୈଲମ ହେବ ତାପରେ ଆପଣଙ୍କର ତଡ଼ପ ଲାଗି ହେବ ତାପରେ ଅବକାଶ ହେବ ଇତ୍ୟାଦି ଏଇଭଳି ଭାବରେ କ୍ରମେ କ୍ରମେ ଧୀରେ ଧୀରେ କାର୍ଯ୍ୟ ସବୁ ଚାଲିବେ ଏବେ ଦେଖୁଛନ୍ତି ବଳରାମଙ୍କ ଉପରେ ଯିଏ ତୁଳସୀ ପ୍ରିୟ ତାଙ୍କ ଉପରେ ତୁଳସୀ ଦେଉଛନ୍ତି ତୁଳସୀ କ୍ଷେତ୍ରର ଅଧିପତି ଯିଏ ତାଙ୍କ ଉପରକୁ ତୁଳସୀ ଫୋପଡ଼ା ଯାଉଛି ଏପଟେ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆଳତୀ କରିବା ପାଇଁ ହେଇଗଲେଣି ଏବେ ଏ ମଙ୍ଗଳ ଆଳତୀ ଏ ଜଗନ୍ନାଥଙ୍କର ସମ୍ପର୍କରେ ଆମେ ବିଚାର କରିବା ତ ଏବେ ନିଜେ ବିଚାର କରିବା ଜୀବନକାଳ ଭିତରେ କ'ଣ ନା ଏ ଆଳତୀ ସମ୍ପର୍କରେ ଆମେ ଯେତେବେଳେ ବିଚାର କରୁଛେ ଆମ ଜୀବନ ଭିତରେ ଆମେ ବିଚାର କରିବା ଯେ ଯିଏ ଇଏ ଆଳତୀ ଦର୍ଶନ କରିବ ତାର ଆର୍ତି ହରଣ ହେଇଯିବ ଆର୍ତ ତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତିହି ଯିଏ ଆର୍ତ ତ୍ରାଣ ପରାୟଣ ସେଇ ଭଗବାନ ନାରାୟଣ ଆମର ଗତି ମୁକ୍ତି ଭୋଗତି ଇତ୍ୟାଦି ପ୍ରଦାନ ଆମକୁ କରନ୍ତୁ ତୁମେ ବିଚାର କରିବା ଜୀବନକାଳ ଭିତରେ ମଙ୍ଗଳ ଆଳତୀ ଆମେ ଦର୍ଶନ କଲେ ଅହୋ ଭାଗ୍ୟ ଆମର କେତେବେଳେ କ'ଣ ପ୍ରଭୁଙ୍କର ଇଚ୍ଛା କେତେବେଳେ କ'ଣ ହେଇଯିବ କିଛି ଜାଣିହେବ ନାହିଁ ତେଣୁ କାଳିଆର ଇଚ୍ଛା ସବୁକିଛି କାଳିଆ ତୋ ଇଚ୍ଛାରେ ଏ ଜଗତ ପରିଚାଳିତ କାଳିଆ ତୁ ଇଚ୍ଛାମୟ ତୋ ଇଚ୍ଛା ନହେଲେ କିଛି ହେବ ନାହିଁ କାହିଁକି ଜଂ ଶୈବାହ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତି ନା ହେ କାଳିଆ ତୋ ପାଖରେ ଶୈବମାନେ ଆସିଛନ୍ତି ମୁଣ୍ଡ ପିଟି କରି ଯାଇଛନ୍ତି ତୋ ପାଖରେ ବ୍ରହ୍ମ ଦର୍ଶନକାରୀ ବେଦାନ୍ତବାଲା ଆସିଛନ୍ତି
बौधा बुद्ध इति प्रमाण पटवा करते नयायिका बुद्ध माने आसी एवं आसी जमती को माने ना नयायिक माने जो माने न्याय आचार्य से माने आसी जमती तो निकट को जैन धर्म वाला आसी जमती कर्मे तिमीमांसका एवं मीमांसा आचार्य माने तो निकट को आसी शैव आसे शिव रूपे करे भी लोकन गणपत्य गणपति रूपे करे ध्यान शैव आसी तते शिव रूप से दर्शन करुची गणपत्य भक्त आसी तते गणपति रूप से दर्शन करी सक्त महाकाली बोली पूजे चिंती सारे सक्त आसी महाकाली भाव कारण जगन्नाथ तू साक्षात कालिका ना दक्षिण कालिका तेणु तते से सक्त मतरे कालिका भाव पूजा करी वैष्णव श्री राम कृष्ण भाव स्तुति करे वैष्णव माने तते राम कृष्ण भाव स्तुति एवं स्तव इत्यादि कर चलती तेणु तमे प्रभु समस्त तेणु अद्य जन्मदिन तब आज तुम हे नाथ जन्मदिन पावन दिन पवित्र दिन तेणु आपण आज कौन करतु ना तीर्थ पानी ही कोप ही पुण्य विवर्धन ही आपण तीर्थ गीतार भाई भाव में कह जा मुझे अक्षर एवं अक्षर ठाक क्षर मान सृष्ट ठीक से भाव नीलाद्रि नायक नीलाद्रिनाथ जे निराधार जे निराभास जी जगन्नाथ जगतर नाथ नीलाद्रि नायक स्वयं परम ब्रह्म परमात्मा अखिल विश्व ब्रह्मांडर अधीश्वर सी एवं निजे कहते जे नीलाद्रि सबकि सृष्टि ये नीलाद्रि हूँ सबकि गंता घर आज आप देखुंट नीलचक्र ये नीलचक्र को जी आप देखिए ऊपर चक्र चिन्ह चिराल फर फर जानी पटांतर श्री दक्षिण कर जगत जनक रायण पतंग जऊ से पवन उड़ई बेग बेग पुनर्वार देखुंस दीरे चतुर्धा मूर्ति जो चतुर्धा मूर्ति को बारंबार आम नमस्कार कह जगन्नाथ बलभद्र सुभद्रा सुदर्शन दारु ब्रह्म स्वरूपाय चतुर्धा मूर्ते नमः दारु ब्रह्म स्वरूपाय चतुर्धा मूर्ते नमः कालिया तो आखि को चाहदेले थे ए जीवन रब पाप ताप सबकि नष्ट हो जाए हे माँ सुभद्रिका तम निकट आमे प्रार्थना करुचु देही में भक्ति मुक्ति हरिपद जुगले हरिंकर पाद जुगले भक्ति एवं मुक्ति देवा पाई हे माँ सुभद्रा हे त्रैलोक्य जननी हे जगतर माँ सर्व मंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते हे माँ तमे ये भक्तमान को उद्धार कर ए भक्तमान मनस्कामना पूर्ण कर समस्ते किसी ना कि आशा नहीं आसी समस्ते किसी ना कि दिव्य भावन आसी हे माँ सिंहद्वार सिंहद्वार निकट में रुंडीभूत जनता आपण मैंने विचार करतु तो समस्ते अपेक्षा करे कि भाव स्नान बेदी भगवान स्नान यात्रा दर्शन करे अहोभाग्य एवं देखिले ना तेरा टणा हो गला तेरा टणा हो गला अर्थ प्रभुंर मैलम कार्यक्रम निश्चित भाव हम ए मैलम कार्यक्रम आपण विचार करेंगे मैलम कहले आम साधारण पूरीर सी हूँ मंदिर भाषा मैलम शब्दर अर्थ प्रकृत कौन ना जहा सब प्रभु पिंधिवे सब काढ़ी देवे मालचूल ठार आरंभ कर प्रभुंर शरीर खोला शरीर हो ताकु मैलम बोली कहा जाए ये पुरीर भाषा श्रीअंगु उलागी अर्थात कढ़ा जा पुष्पादी अन्य देवता मान को दिया दिजाव बलभ